ନିଜ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିବା ବେଳେ ନାବାଳକ ପ୍ରେମିକ ରାମଚନ୍ଦ୍ରପୁର ପାଖରେ ନାବାଳିକାକୁ ଅଟକାଇ ଧାରୁଆ ଛୁରା ସାହାଯ୍ୟରେ ଆକ୍ରମଣ କରିଥିଲା। ନାବାଳିକା ଜଣକ ହାତରେ ପ୍ରତିହତ କରିବାକୁ ଚେଷ୍ଟା କରିବା ବେଳେ ତାଙ୍କ ହାତ ଆଙ୍ଗୁଠିରେ ଚୋଟ ଲାଗିଲା। ତାପରେ ନାବାଳକ ପ୍ରେମିକ ନାବାଳିକାର ବେକରେ ମଧ୍ୟ ଛୁରା ଭୁସିଥିଲା। ନାବାଳିକା ଯନ୍ତ୍ରଣାରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ନାବାଳକ ଜୀବନ ପଟ୍ଟନାୟକଙ୍କୁ କାବୁ କରିବା ସହ ପାଟକୁରା ଥାନାକୁ ଫୋନ୍ କରି ତାଙ୍କ ଜିମାରେ ନାବାଳକକୁ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବେକର ଦୁଇଟି ଶିରାରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଜି କଟକ ସ୍ଥାନାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଦୁଇ ନାବାଳିକା ଓ ନାବାଳକଙ୍କ ଅନେକ ଫଟୋ ଭାଇରାଲ ହେଉଥିବା ବେଳେ ଦୁହେଁ ପ୍ରେମୀଯୁଗଳ ଥିଲେ ଓ ପୂର୍ବରୁ ମଧ୍ୟ ଦୁହିଁଙ୍କ ଭିତରେ ଅନେକ ଥର ମନମାଳିନ୍ୟ ହୋଇ ବଚସା ହୋଇଥିଲା ଓ ଥାନା ଯାଏ କଥା ଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା